Hi friends, welcome back to my mini vlog. ତ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ମିଶିକି ଯାଉଛୁ ରାବଣ ପୋଡ଼ା ଦେଖିବା ପାଇଁ। ତ ଆମ ସହିତ ଏଇ ମ୍ୟାଡ଼ାମ୍ ଜଣକ ବି ଯାଉଛନ୍ତି। କିଛି କାରଣବଶତଃ ମୋ ମାଉସୀ ମାନେ ମୋ ସହିତ ଯାଇ ନ ପାରୁଥିବାରୁ ଏମାନଙ୍କ ମନ ଭାରି ଦୁଃଖ। ତ ସେମାନଙ୍କୁ ମନ ଦୁଃଖରେ ବାଇ ବାଇ କରି ଆମେ ଚାଲିଲୁ ରାବଣ ପୋଡ଼ି ଦେଖିବା ପାଇଁ। ଆମର ଯେଉଁଠି ରାବଣ ପୋଡ଼ି ହେଉଛି, ତ ସେଇଠି କିଛି ଦୂରରେ ହିଁ ମୋ ସାନ ମାଉସୀ ଘର। ତ ବାଟରେ ଗଲାବେଳେ ସେମାନଙ୍କ ପାଇଁ ଟିକେ ମିଠା ଫିଠା କିଣିକି ଚାଲିଲୁ। ବାଟରେ ଗଲାବେଳେ ମୁଁ ଦେଖେ ତ ଏ ରାବଣକୁ ଏଠି ବାନ୍ଧା ହଉଛି ବି। ହଉ, ରାବଣ ଏତେ ଦିନ ଯା ବଞ୍ଚିକି ଥିଲା, ଆଜି ମରିବ। ତ ମାଉସୀ ଘରେ ଯାଇ ପହଞ୍ଚି ଦେଖେ ତ ଦିନରେ ଗୋଟେ ଲୁକ୍, ରାତିରେ ଗୋଟେ ଲୁକ୍। ତ ସେଠି ବୁଲି ବୁଲା ସାରି ଆମେ ଚାଲିଲୁ ମେଳା ବୁଲିବା ପାଇଁ। ମେଳାରେ ବୁଲିବା ମାତ୍ରେ ପ୍ରଥମ କାମ ତ ଆଗେ ଖାଇ। ଏତେ ଜୋରେ ଯେ ଭୋକ ହଉଥିଲା, ତ ଆମେ ଫାଷ୍ଟ ଚାଲିଲୁ ଟିକେ ପେଟ ପୂଜା କରିବା ପାଇଁ। ତ ସମସ୍ତେ ପଟାଟୋ ଷ୍ଟିକ୍ ଖାଇଲେ, କିନ୍ତୁ ମୁଁ ଟିକେ ଭିଆଇପି ଲୋକ ନା, ସେଥିପାଇଁ ମୁଁ ଟିକେ ପନିର ଷ୍ଟିକ୍ ଖାଇଲି। ତ ମୋ ମାମାକୁ ପଟାଟୋ ଷ୍ଟିକ୍ଟା ବହୁତ ଭଲ ଲାଗିଲା ବୋଧେ, ମୋତେ ଲାଗୁଛି ୟାଙ୍କ ଫେସ୍ ଦେଖିକି। ଛାଡ଼, ଖାଇ ଖୁଆ ସାରିଲା ପରେ ଟିକେ ଖାଇବାଟାକୁ ହଜମ କରିବା ପାଇଁ ମୁଁ ଏଠି ଟିକେ ପିଇଥିଲି କୋଲ୍ଡ ଡ୍ରିଙ୍କସ୍। ତ ମେଳା ଆସିକି କ'ଣ ବେଲୁନ୍ କିଣିବାନି, ଏଇଟା କ'ଣ ସମ୍ଭବ? ତ ତାପରେ ଷ୍ଟାର୍ଟ ହେଇଯାଇଥିଲା ବାଣଫୁଟା କାର୍ଯ୍ୟକ୍ରମ। ବାଣଗୁଡ଼ା ଯେହେତୁ ଏତେ ଜୋରରେ ଫାଟୁଥିଲା, ଦିଦି ମୁଁ ଟିକେ ଦୂରିଆକୁ ପଳେଇ ଆସିଲୁ। ଆଉ ତ ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ବାଣକୁ କେତେ ମାତ୍ରାରେ ଡରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।